କେରାଣ୍ଡି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର କେରାଣ୍ଡି ପଞ୍ଚାୟତରେ ଥିବା କେରାଣ୍ଡି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଗ୍ରାମର ହନୁମାନ ମନ୍ଦିର ସମ୍ମୁଖରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସନ୍ଧ୍ୟା 7 ଘଟିକା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ସକାଳ 7 ଘଟିକା ପର୍ଯ୍ୟନ୍ତ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅତି ଆନନ୍ଦ ଉଲ୍ଲାସର ସହିତ କୀର୍ତ୍ତନ କରାଯାଇଛି। ଭୃଣାଳା ଗ୍ରାମ କେରାଣ୍ଡି ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ନାମ ସଂକୀର୍ତ୍ତନରେ ଗ୍ରାମ ପ୍ରକମ୍ପିତ ହୋଇଉଠୁଛି। ଏହି କାର୍ଯ୍ୟକ୍ରମକୁ ସରୋଜ ଜେନା, ରାଜେନ୍ଦ୍ର ଜେନା, ଜୟସେନ ବେହେରା, ସନ୍ତୋଷ ସ୍ୱାଇଁ, ଦିଲୀପ ଜେନା, ବାରିକ ଜେନା, କାଳିଆ ବେହେରା, ଗୌରୀ ପଣ୍ଡା, ଚିତ ପଣ୍ଡା, କୁଶ ପଣ୍ଡା, ଉଦୟ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।